ନା ମୁଁ କେବେ କରିନି ଅନ୍ୟ ଦଳର ପ୍ରଚାର ଏ ଜୀବରେ ଏ ପାର୍ଟିରେ କେବେ କରିନି କରିବାର ପ୍ରଶ୍ନ ନାହିଁ। ପୁଅ ପହଞ୍ଚିଲା ସବୁ ନେତୃତ୍ୱରେ ଆମ ରବି ଭାଇ ନେତୃତ୍ୱରେ ପ୍ରୋଗ୍ରାମ ଚାଲିଛି ତାମାନେ କ'ଣ ଦଳ ମିଟିଂ 62 ବର୍ଷ ହେଲା ଆମେ ଯାଉଛୁ କଣ୍ଢେଇ ଯାତ୍ରା ଚାଲିଛି ପ୍ରଶାସନ ମୁଁ ଆଇଲି ଫୁଟବଲକୁ ଯାଇଛି ଗୋଟେ ଖେଳକୁ ଯାଇଥିଲି ସେମିତି ପ୍ରଚାର କରିଦେଲେ ଗୋଟେ ନାଚକୁ ଯାଇଥିଲେ ପ୍ରଚାର କରିଦେଲେ ଥିଏଟରକୁ ଗୋଟେ ମେଲୋଡ଼ିକି ଯାଇଥିଲେ କି ମୁଁ ସବୁବେଳେ ଯାଏ ନା ମୁଁ କେବେ କରିନି ଅନ୍ୟ ଦଳର ପ୍ରଚାର ଏ ଜୀବରେ ଏ ପାର୍ଟିରେ କେବେ କରିନି କରିବାର ପ୍ରଶ୍ନ ନାହିଁ। କିନ୍ତୁ ମୋ ପୁଅ ଠିଆ ହେଇଛି ବୋଲି ଲୋକ ଜାଣିନାହାନ୍ତି 50-60 ବର୍ଷ ହେଲା ଭୁବନେଶ୍ୱର ଜଟଣୀ ଖୋର୍ଦ୍ଧା ବେଗୁନିଆ ବଲଗଡ଼ ଜୟଦେବରେ ମୁଁ କାମ କରିଛି ଯେତେ କଲେଜ ହାଇସ୍କୁଲ ଡାକ୍ତରଖାନା ରାସ୍ତା ପିଇବା ପାଣି ଇଲେକ୍ଟ୍ରି ଏ 7ଟା ନିର୍ବାଚନ ବେଳେ କରିଛି ଲୋକ ଚିହ୍ନିଛନ୍ତି। ହଁ ଯାଉଛି ଏଇନା କିଛି ନା ମୁଁ ମୋର ପ୍ରଚାରରେ ଅଛି ଯେଉଁ ଯେଉଁ କାର୍ଯ୍ୟକ୍ରମ ଯେଉଁଠି ମୋର ଲିଷ୍ଟ ହେଇଛି ଯାଉଛି ଏଇ ଉପରଓଳି ଯିବି 5 ଗାଁ ବୋଲି ଗୋଟେ ଗାଁ କଂଗ୍ରେସ ପାଇଁ ଏ କଂଗ୍ରେସ ପାଇଁ ମୋତେ ଡେଲାଙ୍ଗ ପିପିଲି ଡାକିଥିଲେ ଯାଇଥିଲି ସାକ୍ଷୀଗୋପାଳ ଡାକିଥିଲେ ଯାଇଥିଲି ପୁରୀ ଡାକିଥିଲେ ଯାଇଛି କଂଗ୍ରେସ ପ୍ରଚାର କରିବା ପାଇଁ କଂଗ୍ରେସ ପ୍ରଚାର କରିବା ପାଇଁ ମୁଁ ହାଇକମାଣ୍ଡକୁ କହିଛି ଭୁବନେଶ୍ୱର ଲୋକସଭା ବିଶେଷତଃ ବେଗୁନିଆ ବଡ଼ଗଡ଼ ଖୋର୍ଦ୍ଧା ଜଟଣୀ ଉତ୍ତର ମଧ୍ୟମ ଏକାମ୍ର ବାଲିଅନ୍ତା ବାଲିପାଟଣା ମୋତେ କହିବେନି କିଛି ମୋ ପୁଅ ଠିଆ ହେଇଛି ମୁଁ ପ୍ରଚାର କରିବିନି ଯଦି ଲୋକେ ପଚାରି ଲୋକେ କ'ଣ ଜାଣିନାହାନ୍ତି ମୋ ପୁଅ ମନକୁ ସାରେ ଗଲେଣି ଯଦି କାଁ ବାହା କିଏ ପଚାରୁଛି ଆଜ୍ଞା ପୁଅ ମୁଁ କ'ଣ ନାହିଁ କରିବି ହଁ ହଁ ମୁଁ ପ୍ରଚାରକୁ ଯିବିନି କିଛି କରିବିନି ଓଡ଼ିଶା ଯାକ ବୁଲିବି କିନ୍ତୁ ଏଇ ନିର୍ବାଚନ ମଣ୍ଡଳୀକୁ ପ୍ରଚାରକୁ ଯିବିନି ମୋର ଯେଉଁ ଦୈନନ୍ଦିନ ନାଚ ଗୀତ ଖେଳ ମେଳନ କାଲି ଯାଇଥିଲି କୁଦିଆରୀ ମେଳନ ଯାଇଥିଲି ଖୋର୍ଦ୍ଧା ମେଳନ ଏସବୁ ଯେମିତି ମୁଁ କଣ୍ଟିନ୍ୟୁ କରୁଛି କରିବି।